ବର୍ତ୍ତମାନ ଟାଇମ୍ 4:00 ପାଖାପାଖି ହେଲାଣି ହେଲା, ଖାଲି ୱେଟ୍ କରୁଛୁ। ଆଗୁ ଆଗୁ ଆମର ସବୁ କପଲ ବ୍ଲଗ୍ ଆସିବ ହେଲା, ଆଉ ଆମେ ୱେଷ୍ଟ ବେଙ୍ଗଲ ଯିବୁ ଯାଉଛୁ ବର୍ତ୍ତମାନ ବୁଲାବୁଲି କରିବୁ, ସେଇଠାର ଜାଗା ମଧ୍ୟ ଆପଣ ସବୁ ଟିକେ ଟିକେ ଏକ୍ସପ୍ଲୋର କରିବି। ଭିୟୁ ଗୁଡ଼ା ଦେଖିବେ ସବୁ ନଜାରା, ମାନେ ମାର୍କେଟ ବସ୍ ସବୁ କିଛି ଏପଟେ ଦେଖିବେ। ଜଗନ୍ନାଥ ସାଙ୍ଗମାନେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ ଫାଇନାଲି ଆଜି ସେ ଦିନ ଆସିଯାଇଛି ଯୋଉଟା କି ଆପଣଙ୍କୁ ସବୁ ଭିଡ଼ିଓରେ ମୁଁ କହୁଥିଲି ଟ୍ୱିଷ୍ଟ ଅଛି, କେଉଁ ଭିଡ଼ିଓରେ ଯିବି, ମୁଁ କୁଆଡ଼େ ବାହାରକୁ ଯିବି। ତ ଫାଇନାଲି ମୁଁ ଆପଣ ସମସ୍ତଙ୍କୁ କହିଦେଉଛି ଯେ ମୁଁ ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ଯାଉଛି, ବାହାରୁଛି, ସେଠି ଝୁଲଣ ଯାତ୍ରା ହେଉଛି। ପ୍ରିଭିୟସ୍ ଯେଉଁଠି ଭିଡ଼ିଓ ଦେଖିଥିଲେ ଆପଣ, ଯେଉଁଟା କି ଆମ ପିଲାମାନେ ଯାଇଥିଲେ ଛାଡ଼ିବାକୁ ଯାଇଥିଲେ ହେଲା, ଆମ ଆଇନ ପଳେଇଥିଲା। ତ ଏଗେନ୍ ଆମେ ସେଠିକି ଯାଉଛୁ, ସେମାନଙ୍କ ସହିତ ମିଶିବୁ, ଆଉ ସବୁ ବ୍ଲଗ୍ ଏମିତି ସବୁ ବ୍ଲଗ୍ ଆସିବ, ଆଉ ୱେଷ୍ଟ ବେଙ୍ଗଲରେ କିଛି କିଛି ବୁଲିବୁ ଜାଗା, ସେଇଠି ବି ଆପଣ ସବୁ ବ୍ଲଗ୍ ମିଳିବ। ତ ବର୍ତ୍ତମାନ ମୁଁ ଆଉ ଆମର ଫ୍ୟାମିଲି ସମସ୍ତେ, ତା ସହିତ ଆମର ମୋ ସ୍ତ୍ରୀ ଦେଖନ୍ତୁ ଯୋଉଟା କି ଛିଡ଼ା ହେଇଛନ୍ତି ଏଠି ହେଲା, ଇଟ୍ସ ମାଇ ୱାଇଫ୍ ହେଲା ଆରତୀ। ତ ବର୍ତ୍ତମାନ ଆମେ ବହୁତ କପଲ ଆଣ୍ଡ ଆମର ମା ଅଛନ୍ତି, ବାବା, ଭାଉଜ, ଭାଇ, ପିଲାମାନେ ସବୁ ସେଠି ଅଛନ୍ତି। ଆମେ ଏଠୁ ବୋଉ, ମୋ ୱାଇଫ୍, ମୁଁ ଆଉ ଆମ ଭାଣିଜାରା ସବୁ ଅଛନ୍ତି, ମିଶିକି ଆମେ ଯିବୁ। ତ ସାଙ୍ଗମାନେ ଚାଲନ୍ତୁ ସଫର ଷ୍ଟାର୍ଟ କରିବା ଏଇଠୁ। ତ ଏଇ ଭିଡ଼ିଓରେ ଏଣ୍ଡ ଯାଏ ଦେଖନ୍ତୁ, ପୁରା ମଜା ଲାଗିବ ହେଲା, କେଉଁ ବସ୍ରେ ଯାଉଛୁ ଆମେ, କ'ଣ କଲୁ, ବସ୍ କେମିତି ଅଛି, ଆଉ କେଉଁଠି କ'ଣ କଲୁ, ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ ସାଙ୍ଗମାନେ। ତ ଷ୍ଟେ ହେଇକି ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଏମିତି ସବୁ ବ୍ଲଗ୍ ଦେଖିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଲେଟ୍ ହେଇଯାଉଛି, ଏମାନଙ୍କୁ ଛାଡ଼ିବି, ଏମାନଙ୍କୁ କଞ୍ଚନ ଜଙ୍କ୍ସନ୍ ଛାଡ଼ିବି, ସେ କାର୍ ନେଇକି ଯିବି, ଛାଡ଼ିବି କାର୍ ଆଣିକି ରଖିବି ଘରେ, ରଖିଲା ପରେ ମତେ ଆଉଥରେ ବାଇକ୍ରେ ଆମ ସାଙ୍ଗର ଭାଇ, ବଡ଼ ଭାଇ ନେଇକି ମତେ ଡ୍ରପ୍ କରି ଆସିବେ। ସାଙ୍ଗମାନେ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି। ତ ସାଙ୍ଗମାନେ ଫାଇନାଲି ବର୍ତ୍ତମାନ ଏବେ ଗାଡ଼ିରେ ବସିକି ସବୁ ଲଗେଜ୍ ସବୁ ସାମାନ ଧରିକି ବର୍ତ୍ତମାନ ଏବେ ମୁଁ ବେଗୁନାଡ଼ା ପାଖାପାଖି ପଳେଇ ଆସିଲିଣି ହେଲା, ଆଉ ଆମର ସବୁ ଫ୍ୟାମିଲି ଜଷ୍ଟ ଅଛନ୍ତି। ଆଉ ଏଇ ବ୍ଲଗ୍ରେ ମୋ ୱାଇଫ୍ ହେଲା ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କଲେ, ଆଉ ଯେଉଁଟାକି ଆଗକୁ ଆଗକୁ ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିବ କପଲ୍ ବ୍ଲଗ୍ ହେଲା, ଆମେ ଦୁହେଁ ମିଶିକି ବ୍ଲଗ୍ ବନେଇବୁ। ତ ସାଙ୍ଗମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଏମିତି ସବୁ ବ୍ଲଗ୍ ଦେଖିବା ପାଇଁ। ଆଗକୁ ଆଗକୁ ଆମର ସବୁ କପଲ୍ ବ୍ଲଗ୍ ଆସିବ ହେଲା, ଆଉ ଆମେ ୱେଷ୍ଟ ବେଙ୍ଗଲ ଯିବୁ ଯାଉଛୁ ବର୍ତ୍ତମାନ ବୁଲାବୁଲି କରିବୁ, ସେଇଠାର ଜାଗା ମଧ୍ୟ ଆପଣ ସବୁ ଟିକେ ଟିକେ ଏକ୍ସପ୍ଲୋର କରିବି, କହିବି, ଆପଣ ସମସ୍ତେ ମାନେ ଦେଖିବେ, ଜାଣିବେ, ଠିକ୍ ଅଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ମୁଁ ଆଗକୁ ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିବି। ବୋଉ ମଧ୍ୟ ସେଠି ବସୁଛନ୍ତି ହେଲା, ବର୍ତ୍ତମାନ ମୁଁ ତ ରାଇଡ଼୍ କରୁଛି, ଟାଇମ୍ ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ନା, ବସ୍ ମୁଁ ବୁକିଂ କରୁଛି ଡଲଫିନ୍ ବସ୍ ହେଲା, ତ ତା ଟାଇମିଂ 4:30-4:30 ଭିତରେ ଆସେ କଞ୍ଚନା ଜଙ୍କ୍ସନ୍କୁ। ତ ଯେତେ ଶୀଘ୍ର ହେବ ମୁଁ ଏମାନଙ୍କୁ ଛାଡ଼ିକି ମୁଁ ପୁଣି ରିଟର୍ଣ୍ଣ କରିବି, ଯେଉଁଟାକି କାର୍ ନେଇକି ଥୋଇବି ହେଲା କି, ଆମ ଘରେ କାର୍ ନେଇକି ଥୋଇବି, ସେଇଠିକି ଥୋଇଲା ପରେ ମୁଁ ଆଉଥରେ ବାଇକ୍ରେ ଆସିବି ଆଉଥରେ, ସେଥିପାଇଁ ମୁଁ ଟିକେ ଆଜି ଜଲ୍ଦି ପଳେଇ ଆସିଲି, ନହେଲେ ଆଉ ଟିକେ ଆଉ ଅଧଘଣ୍ଟା ଲେଟ୍ରେ ମଧ୍ୟ ବାହାରିଥିଲେ ହେଇଥାନ୍ତା, ବଟ୍ ମୁଁ କୁଇକ୍ଲି ପଳେଇ ଆସିଲି। ଦେଖନ୍ତୁ ଆଗର ସିନ୍, ଟାଟା, ବାଏ ବାଏ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ତ ସାଙ୍ଗମାନେ ଫାଇନାଲି ମୁଁ ଗାଡ଼ି ଥୋଇକି ଆଉ ବର୍ତ୍ତମାନ ମୋ ସାଙ୍ଗର ବଡ଼ ଭାଇ ଆସିଲେ ଛାଡ଼ିକି ମୋତେ ଜଷ୍ଟ ଗଲେ, ଆଉ ମୁଁ ଏଠି ପହଞ୍ଚିଲି। ସାଙ୍ଗମାନେ ଦେଖନ୍ତୁ ଆମ ବୋଉ ବସନ୍ତୁ ଏଠି, ଆଉ ଏଠି ଆମର ୟୁଟି ବସିଛି ହେଲା। ତ ବର୍ତ୍ତମାନ ଆମେ ଖାଲି ୱେଟ୍ କରୁଛୁ ବସ୍ କେତେବେଳେ ଆସିବ, ଟାଇମିଂ ବର୍ତ୍ତମାନ ବସ୍ 4:30-4:30 ଭିତରେ ଆସିବ, ଆଉ ବର୍ତ୍ତମାନ ଟାଇମ୍ 4:00 ପାଖାପାଖି ହେଲାଣି ହେଲା, ଖାଲି ୱେଟ୍ କରୁଛୁ ବସ୍ ଆସୁ, ତା'ପରେ ରାଇଡ୍ ହେବ ଆଉ ହେଲା। ତ ଏମିତି ଷ୍ଟେ ରୁହନ୍ତୁ, ମଜା ଆସିବ ଭିଡ଼ିଓରେ, ଓକେ। ତ ସାଙ୍ଗମାନେ ବର୍ତ୍ତମାନ ଏଠି ୱେଟ୍ କରିଛୁ ହେଲା ବସ୍ ଆସିବା ପାଇଁ, ଆଉ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏମିତି ଷ୍ଟେ ରୁହ ଭିଡ଼ିଓ ଦେଖିବା ପାଇଁ ହେଲା, ଆଗକୁ ଆଗକୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଆଉ ବର୍ତ୍ତମାନ ୱେଟ୍ କରୁଛୁ, ଦେଖନ୍ତୁ କେତେ ଗୁଡ଼େ ଲଗେଜ୍ ଅଛି ହେଲା, ତ ଖାଲି ଆମେ ୱେଟ୍ କରୁଛୁ ବସ୍ ଆସୁ, ଆସିଲା ପରେ ରାଇଡ଼୍ ସୁରୁ ହେବ ମାନେ ଆରମ୍ଭ ହେବ। ମୋତେ ଦୁଇ ଥର କଲ୍ କରିଥିଲେ ଆମର ଯେଉଁଟାକି କଣ୍ଡକ୍ଟର ଭାଇ, କଲ୍ କରିଥିଲେ ଯେ ଆପଣ କେଉଁଠି ଚଢ଼ିବେ, ତ ମୁଁ କହିଲି ଆମର ଏଠି କଞ୍ଜନା ଜଙ୍କ୍ସନ୍ ଚଢ଼ିବି। ତ ୱେଟ୍ କରୁଛୁ ଆସୁ, ଏବେ ତ ଘଣ୍ଟା ହେଲା ୱେଟ୍ କଲୁଣୁ, ଦେଖାଯାଉ କେତେବେଳେ ଆସୁ ନା ଆସୁନୁ, ମୋର ହେଇଯାଉ ନା ଆସିବା। ଦେଖନ୍ତୁ
वर्तमान फाइनाली मत टाइम पाइन जोटा कि ये गाड़ी तो रखनी है गोटे रखुनी ना तो से भिड करें बस भर तो करहबन एवं जोटा कि फ्री पाई फ्री टाइम पाइले तो आप देखी देखु बर्तमान अच्छी सिटी सेंटर है बर्तमान वेस्ट बेंगल पलि आस राति मैंने बस आसला आसिकी चार पैंतीस बस लगी तार छा पर जाकि लगे खायाप लगे पाणी कोई से खायापू रईड चलता आम कंटिन्यूस राति सारा बस रखेनि कौटे सुपर बस ना कौट रखे पूरा कंटिन्यूस रनिंग हुई तो बर्तमान पलिस दुर्गापुर दुर्गापुर पर सिटी सेंटर सिटी सेंटर अंडा सिटी सेंटर सिटी है दुर्गापुर दुर्गापुर पर सिटी सेंटर सिटी सेंटर सिटी सेंटर पर अंडाला आसपे आसानसोल आर लास्ट स्टॉपेज दर आसानसोल सांग मैंने यहाँ पर जो ब्लॉग टा आसान पूरा इंटरेस्टिंग आस इंटरेस्टिंग कौन अच्छी नाम आयन जो बेटा अच्छी ताकि फ्रांक करवाला मैंने आम जो घर को जी रूम को जीवन से आम फ्रांक करवा सहित कौन तो भाई अलग हटे फ्रांक करवा जोटा कि इंटरेस्टिंग आस देख मजा लगे आउ खुशी भी मजा लगे लगे तो यहाँ ये ब्लॉग आसवन नेक्स्ट ब्लॉग आस सांग मैंने आम रात जो डिनर डिनर पर रखी था से जाए आम तले बसलु बर्तमान आम स्लीपर सीट भी पड़े आसलु यहाँ के सपोर्ट साइड बस पेपर साइड बस मर्णिंग है मुझेपट आस कहीं एपोर्ट साइड व्यू गुड़ा देखिए सब नजारा मानने मार्केट बस सबकिपटे देखा है तो सांग मैंने नेक्स्ट जो अंडर ओल्लि से अगेन गोटे नुआ ब्लॉग स्टार्ट करी आउटर फ्रांक अच्छी आम आयन बेटा सहित फ्रांक करवा भावुची है छोट गुलगुल पिलाटा ना तो सहित टी फ्रांक कर सांग मैंने यदि ये भिडियोटा भल लगी लाइक करते चैनल को सब्सक्राइब कर रखो हम देखो ब्लॉग देखिया में हो गए वही द लाइक करो लाइक लाइक खुशी माने हमारे आसन दिन माने एते एक्साइटमेंट एक्साइटमेंट माने खुशी ला देखो बाहर व्यू आउ आगो आगो एड रो टिके कल्चर हो कि एड रो केमदी मार्केट कॉम्प्लेक्स आउ एड रो परेश देखी केमती कौन कौन ना टोटल वेस्ट बेंगल रहा ट्राए करी मो द्वारा जीक हम मुझे ट्राए करी आपको कवर करने देखी है तो सांग मैंने वीडियो को लाइक कर चैनल को सब्सक्राइब कर रखुद जो सब ब्लॉग देखे चलो नेक्स्ट ब्लॉग इंटरेस्टिंग ब्लॉग सहित आप देखा धन्यवाद बाय बाय।